टी20 विश्वकप ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମା ଦଳର ଅଧିନାୟକ ରହିଛନ୍ତି। ଯେମିତି ଆଶା କରାଯାଉଥିଲା ବିସିସିଆଇ ସିଲେକ୍ଟର ମାନେ ଦଳରେ କିଛି ଖାସ୍ ପରିବର୍ତ୍ତନ କରିନାହାନ୍ତି। ଆଶା କରାଯାଉଥିଲା କି ସଞ୍ଜୁ ସାମସନ୍ ଏବଂ ମହମ୍ମଦ ସାମିଙ୍କୁ ମୌକା ଦିଆଯିବ, କିନ୍ତୁ ଏମିତି ହୋଇନାହିଁ। ଆଗରୁ ଯେଉଁ ଖେଳାଳିମାନଙ୍କୁ ଦଳ ଚୟନରେ ଆଶା କରାଯାଇଥିଲା ସେହି ଖେଳାଳିମାନଙ୍କୁ ହିଁ ଦଳରେ ସ୍ଥାନ ମିଳିଛି। ଚାଲନ୍ତୁ ନଜର ପକାଇବା ବିଶ୍ୱକପ ପାଇଁ ଘୋଷଣା ହୋଇଥିବା 15 ଜଣିଆ ଭାରତୀୟ ଦଳ ଉପରେ। ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ରନ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଷଦୀପ ସିଂ। ଷ୍ଟାଣ୍ଡ ବାଇ ଖେଳାଳି ଭାବେ ମହମ୍ମଦ ସାମି, ଶ୍ରେୟସ ଆୟର, ରବି ବିଷ୍ଣୋଇ ଏବଂ ଦୀପକ ଚହରଙ୍କୁ ରଖାଯାଇଛି। ଦଳରେ ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ଆବେଶ ଖାନଙ୍କୁ ଦଳରେ ନିଆଯାଇନାହିଁ। ରବି ବିଷ୍ଣୋଇ ଟିମ୍ରେ ନଥିଲେ ମଧ୍ୟ ତାଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ରଖାଯାଇଛି। ଆଘାତ କାରଣରୁ ରବୀନ୍ଦ୍ର ଜାଡେଜା ଦଳରୁ ବାହାର ହୋଇଯାଇଛନ୍ତି। ତାଙ୍କ ବଦଳରେ ଅକ୍ଷର ପଟେଲଙ୍କୁ ଦଳରେ ସାମିଲ କରାଯାଇଛି। ଘୋଷଣା ହୋଇଥିବା ଏହି 15 ଜଣିଆ ଦଳ ଟି20 ବିଶ୍ୱକପ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବେ।